ରାଧେ ରାଧେ ସାଙ୍ଗମାନେ, ଆଜି ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖୁଛନ୍ତି ସକାଳୁ ସକାଳୁ କେମିତି ଥିଲା ଘର ବେଡ଼୍ର ଅବସ୍ଥା। ମୋ ପୁଅ ଆକ୍ଚୁଆଲି ସ୍କୁଲ ଗଲା ପରେ ମୁଁ ବେଡ଼୍ ସଜାଡ଼େ, କାହିଁକିନା ମୁଁ ଉଠିକି ସକାଳୁ କିଛି କାମ କଲା ପର୍ଯ୍ୟନ୍ତ ସେ ଶୋଇଥାଏ। ଯେମିତି ଘର ଓଳା, ଅଦର କାମ କିଛି ତା'ର ଟିଫିନ୍ ବନେଇବା ବଗେରା ସରିଲା ଯାଏଁ ସେ ଶୋଇଥାଏ। ସେ ଉଠିଲା ପରେ ମୁଁ ତାକୁ ଜଲ୍ଦି ଜଲ୍ଦିରେ ରେଡ଼ି କରିକି ସ୍କୁଲ ଛାଡ଼େ, ତାପରେ ଯାଇକି ବାକି ଯାହା ଘରକୁ ମାନେ ଠିକ୍ ଠାକ୍ ରଖିବା, ପୁଣି ସଜାଡ଼ିବା, ଅଲଗା ଖରାବେଳ ପାଇଁ ରୋଷେଇ ସବୁ କରେ। ତ ସେ ସ୍କୁଲ ଗଲା ପରେ ମୁଁ ବେଡ଼୍ ଫେଡ଼୍ ସଜାଡ଼ିଲି, ତାପରେ ଆସିଗଲି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ମୁଁ ବନଉଛି ଆଜି ପନିର। ତ ପନିର ନୁହଁ, ଆକ୍ଚୁଆଲି ପନିର ଅଲଗା ଭାଜିକି ରଖିବି, ମୁଁ ବନଉଛି ପଲାଉ, କୁକର୍ରେ ପଲାଉ ବନଉଛି। ଆପଣ ତ ବହୁତ ପ୍ରକାରର ପଲାଉ ଖାଇଥିବେ, କିନ୍ତୁ ଏମିତି ଷ୍ଟାଇଲ୍ରେ ବି ବହୁତ ଲୋକ ବନେଇଥିବେ, କାହିଁକିନା ସବୁଠୁ ଇଜି ଉପାୟ। କିନ୍ତୁ ମୁଁ କେମିତି ବନଉଛି ଚାଲନ୍ତୁ ଦେଖିବା। ମୁଁ ଏଇଠି ପନିରକୁ କାଟି ଦେଇକି ପ୍ରଥମେ ଭାଜିକି ଅଲଗା ରଖିଦେଉଛି। ଆଉ ଗୋଟେ ସାଇଡ଼୍ରେ ପନିରଟା ସ୍ପେଶାଲି ମୋ ପୁଅ ପାଇଁ ଆଉ ମୋ ଶ୍ୱଶୁରଙ୍କ ପାଇଁ, ସେମାନେ ବହୁତ ପରିବା ଖାଇବାକୁ ଭଲ ପାଉନାହାନ୍ତି, ତେଣୁ ସେମାନଙ୍କ ପାଇଁ ପନିର ପକାଇବି। ଆଉ ମୁଁ ପନିର ଖାଇବାକୁ ଭଲ ପାଏନି, ତେଣୁ ପନିର ମୁଁ କୁକର୍ରେ ତ ପନିର ପକାଇକି ସିଝା ହୁଏନି, ଫିର୍ ବି ମୁଁ ଅଲଗା ବାହାର କରିକି ସେମାନଙ୍କୁ ଉପରେ ପନିର ପକାଇକି ଦେବି। ତ ଏଇଠିକୁ ମୁଁ ପନିର, ଏଇଠି ପନିରକୁ ମୁଁ ହଳଦୀ ଲୁଣ ରଖିକି ଗୋଳେଇ ଦେଉଛି, ତାପରେ ତାକୁ ଭାଜିଦେବି। ଏମିତି କରିବା ଦ୍ୱାରା ପୁରା ସବୁ ପନିରରେ ହଳଦୀ ଲୁଣ ଲାଗିଯାଇଥାଏ, ତ ଇଜି ହେଇଯାଏ। ଟିକେ ଟାଇମ୍ ଟେକିଂ ହେଉଛି, କାହିଁକିନା ମୁଁ ଗୋଟେ ହାତରେ ଫୋନ୍କୁ ଧରିଛି ଆଉ ଗୋଟେ ହାତରେ କାମ କରୁଛି, ତ ସେମିତିରେ ଟିକେ ପ୍ରୋବ୍ଲେମ୍ ହେଇଯାଏ। ଏଠି ଟିକେ ମୁଁ ମସଲା ଗୁଣ୍ଡ ବି ପକାଇ ଦେଇଛି। ଏଇ ମସଲା ଗୁଣ୍ଡଟା ସ୍ପେଶାଲ୍ ଘରେ ବନା ହେଇଛି। ତ ମସଲା ଗୁଣ୍ଡଟା ପକାଇଲେ କ'ଣ ତା'ର ଟିକେ, ଏଇ ମସଲା ଗୁଣ୍ଡରେ ଯେହେତୁ ଟିକେ ଗୋଲମରିଚ ବି ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଛି, ତେଣୁ ଏଇଟା ଟିକେ ରାଗ ଲାଗେ, ତେଣୁ ମୁଁ ଅଲଗାରେ ଆଉ କିଛି ବି ଲଙ୍କା ଗୁଣ୍ଡ ପକାଉନି। ତାପରେ ଏଇଠି ମୁଁ ପରିବା ତ ଅଲରେଡ଼ି କାଟି ଦେଇଥିଲି, ସେଇଟା କାଟିବା ସମୟରେ ଦେଖେଇ ପାରିନି। ଏଇଠି ମୁଁ ଖାଲି ପିଆଜ ଆଉ ଟମାଟୋ କାଟି ଦେଉଛି। ବିନା ପିଆଜରେ ବିରିୟାନୀ ବନିବା ଅସମ୍ଭବ, ଅସମ୍ଭବ ନୁହଁ, କିନ୍ତୁ ପିଆଜରେ ବିରିୟାନୀର ଟେଷ୍ଟ ଅଲଗା ଆସିଥାଏ। ତ ମୁଁ ଟମାଟୋ ଅଲରେଡ଼ି କାଟି ଦେଇଥିଲି, ଏଇଠି ପିଆଜ କାଟିଦେଲି। ଏଠି ଦେଖନ୍ତୁ ମୁଁ ପରିବା କାଟି ଦେଇଛି। ପରିବାରେ ଯାହା ପରିବା ମୋ ପାଖରେ ଆଭେଲେବୁଲ୍ ଥିଲା। ଆଳୁଟା ମୁଁ ଏଇଥିପାଇଁ ବଡ଼ କରିକି ପକାଇଛି ଯେ ମୋ ଶ୍ୱଶୁର ଆଳୁ ଖାଆନ୍ତିନି, ତେଣୁ ତାଙ୍କୁ ଆଳୁ ବାଛିକି ଦେଇପାରିବି। ଆଉ ଆଳୁଟା ନା ଯେହେତୁ କୁକର୍ରେ ହ୍ୱିସିଲ୍ ଆସିକି ହେବ, ଆଳୁଟା ଛୋଟ ପକାଇଲେ ସେ ଚାଉଳ ସାଙ୍ଗେ ମିଶିଯିବ, ଭଲ ଲାଗିବନି। ଏଠି ମୁଁ ଏକା ସଙ୍ଗେ କୁକର୍ ଚଢ଼େଇଲି, ତାପରେ ଏପଟେ ବସେଇଲି କଢ଼େଇ ତାକି ପନିର ଭାଜିଦେବି। କୁକର୍ରେ ମୁଁ ପକାଇ ଦେଇଛି କିଛି ଯେଉଁ ଆମର କୁହାଯାଏ ଖଡ଼ା ମସଲା, ଗୋଟା ମସଲା, ସେଇଥିରୁ ଅଳ୍ପ ପକାଇଛି। ଏଠି ପନିର ଭାଜୁଛି। ଆଜି ରୋଷେଇରେ ମୋତେ ମୋ ହଜବେଣ୍ଡ ବି ହେଲ୍ପ କରୁଛନ୍ତି। ତେଣୁ ଆପଣ ଏଇ ସ୍ପେଶାଲି ପଲାଉଟା କୁକର୍ରେ ଯେଉଁ ବନା ହୁଏ, ସିଏ ଭଲ ବନେଇ ପାରନ୍ତି। ତେଣୁ ଦେଖନ୍ତୁ ଏଠି ତାଙ୍କ ହାତ ଆପଣମାନେ ଦେଖିପାରୁଥିବେ, ସେ ମସଲା ପକାଉଛନ୍ତି। ତାପରେ ପିଆଜ, ପିଆଜ ଟିକେ ହାଲକା ବ୍ରାଉନ୍ ହେଇ ଆସିଲା ପର୍ଯ୍ୟନ୍ତ ପିଆଜକୁ ଭାଜିଦେବା। ଆଜି ରୋଷେଇଆ ବନେଇଛନ୍ତି ମୋ ହଜବେଣ୍ଡ ଆଉ ମୁଁ ହେଇଛି କ୍ୟାମେରାମ୍ୟାନ୍। ଏଇଠି ଏଇଟା ମୁଁ ବନଉ, ଏଇଟା ମୁଁ କରୁଛି, ପନିରଟାକୁ ଭାଜୁଛି ଯେଉଁ। ତାପରେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ମୁଁ ସେଇଟାକୁ ଛେଚିକି ରଖିଥିଲି, ସେ ପକାଉଛନ୍ତି। ମୁଁ ପୁରା କଷିବାଟା ଆପଣମାନଙ୍କୁ ଦେଖାଇ ପାରୁନି, ଦେଖେଇଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ଏଠି ଦେଖନ୍ତୁ ମୁଁ ତେଲ ଅଳ୍ପ ହିଁ ନେଇଥିଲି ପନିର ଅନୁସାରେ, କିନ୍ତୁ ପନିର ତେଲ ଜମା ବି ଅବଜର୍ଭ କରୁନି, ସେ ପୁରା ତେଲ ଅଲଗା ପନିର ଅଲଗା ହେଇକି ରହୁଛି। ଯାହା ବି ହଉ ଭଲ ହେଲା, ତେଲ ବେଶୀ ଅବଜର୍ଭ ହେଲାନି। ଏଇଠି ମୁଁ ପରେ ଟମାଟୋ ପକାଇ ଦେଉଛି। ଟମାଟୋ ପଡ଼ିବା ପରେ ଏଜ୍ ୟୁଜୁଆଲ୍ ଲୁଣ ଦିଅନ୍ତି, ପୁରା ବିରିୟାନୀ ପାଇଁ ଯେତିକି ଆବଶ୍ୟକ। ତାପରେ ଟିକେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଛି। ଆକ୍ଚୁଆଲି ନା ଏଥିରେ ପଡ଼େନି ହଳଦୀ ଗୁଣ୍ଡ, କିନ୍ତୁ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, କାହିଁକିନା ଟିକେ କଲର୍ ବି ଆସିଯିବ ଭଲ ମେ ବି, ସେଇଥିପାଇଁ ଟିକେ ପକାଇ ଦେଇଛି। ତାପରେ ଟିକେ ବାଦାମ ପକାଇ ଦେଇଛି। ତାପରେ ପରିବା ସବୁ ପଡ଼ିଛି। ଦେଖନ୍ତୁ କେତେ ୟମି ଦେଖାଯାଉଛି। ତାପରେ ଚାଉଳ, ତାପରେ ବିରିୟାନୀ ମସଲା ଯେଉଁଟା ସେଇଟା ଦେଇଦେଉଛି। ବିରିୟାନୀ ମସଲା ବିନା ପଲାଉ ହଉ, ବିରିୟାନୀ ହଉ, ଯାହା ବି ଆପଣ କୁହନ୍ତୁ, ସେଇଟା ତ ଅଧୁରା, ସେ ଖିଚଡ଼ି ବନିଯାଏ। କେତେ କେତେ କଲର୍ ଦେଖାଯାଉଛି ସେଇଥିରେ, orange, red, blue, yellow, green, white. ତାପରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇ ଦେଇଛି, ଯେତିକି ରିକ୍ୱାୟାର୍ଡ଼। ଏଠି ମୁଁ ସାଲାଡ଼ ବନେଇ ଦେଉଛି। ସାଲାଡ଼ ପାଇଁ କିଛି ପକେଇନି ମୁଁ ଅଧିକ, ଖାଲି କାକୁଡ଼ି ଆଉ ପିଆଜ ନେଇଛି, କାହିଁକିନା ଗାଜର ମୋ ଶ୍ୱଶୁର ଚୋବେଇ ପାରିବେନି। ସେଇଥିରେ ମୁଁ ଟିକେ ଚାଟ୍ ମସଲା ଆଉ ଲୁଣ ଆଉ ଦହି ପକେଇଛି। ପରେ ମୋ ଶ୍ୱଶୁର ଆଉ ମୋ ପୁଅ ପାଇଁ ବାହାର କରିବା ପରେ ଆମେ ଲଙ୍କା ପକେଇବୁ। ଦେଖନ୍ତୁ ଏଇଠି ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। Thank you.